କି ଟିମ୍ ରାହୁଲ ପିଆର ଅପମୃତ୍ୟୁ କହି ମାମଲା ରଫାଦଫା କରିବା ଚକ୍କରରେ କି ପୋଲିସ ପୋଲିସ ପଛରେ କେଉଁ ଅଦୃଶ୍ୟ ହାତ ମୃତଦେହ ମିଳିବା ସ୍ଥାନରୁ 50 ଫୁଟ ଦୂରରେ ରକ୍ତ ଛିଟା ଅଭିଯୁକ୍ତକୁ କାହିଁକି ତରବରିଆ ଭାବେ ଛାଡ଼ିଦେଲା ପୋଲିସ ଯାଜପୁର ମଙ୍ଗଳପୁର ଥାନା କମାରଡିହା ପଞ୍ଚାୟତର ଅକ୍ଷୟ ଓରଫ କାଳିଆ ସନ୍ଦେହଜନକ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଟିମ୍ ରାହୁଲ ପିଆର ମୃତଦେହ ଉଦ୍ଧାର ହେବା ସ୍ଥାନରୁ 50 ମିଟର ଦୂରରେ ରକ୍ତ ଛିଟା ମିଳିଥିବା ବେଳେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଛି ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ କୟା ପଞ୍ଚାୟତର ଯେଉଁ ସ୍ଥାନରୁ କାଳିଆର ମୃତଦେହ ମିଳିଛି ସେହି ସ୍ଥାନରୁ ରକ୍ତ ପଡ଼ିଥିବା ବ୍ରିଜ୍ର ଦୂରତା ପାଖାପାଖି 50ରୁ 60 ଫୁଟ ଯାହାକୁ ନେଇ ସନ୍ଦେହରେ ମଙ୍ଗଳପୁର ଥାନା ଅଧିକାରୀଙ୍କ ଭୂମିକା ପୋଲିସ ଉପରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଚାପ ରହିଥିବା ଅଭିଯୋଗ କରିଛନ୍ତି ମୃତ କାଳିଆର ବାପା ଏହି ଜାଗାରେ ଯେଉଁ ରକ୍ତ ଛିଟା ପଡ଼ିଥିଲା ଏବଂ ତାକୁ ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ ଗୋଲ ବୁଲାଯାଇଛି ଏବଂ ପ୍ରଥମ ରକ୍ତ ଛିଟା ପଡ଼ିଥିବାର ସ୍ଥାନ ବୋଲିକି ଦୃଶ୍ୟମାନ ହେଉଛି ପାଖାପାଖି ଏଉଠୁ ଯେଉଁ ଦୂରତା ରହିଛି ସେଥିପାଇଁ ସ୍ଥାନୀୟ ଲୋକଙ୍କର ବା ସାଧାରଣ ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ କାରଣ ଯେ ଏତେ ବଡ଼ ନାଳ ଏବଂ ଏଠାରୁ ଯେଉଁଠି ରକ୍ତ ଛିଟା ପଡ଼ିଛି ସେଠାରୁ 50 ଫୁଟ ଦୂରତାରେ କିପରି କାଳିଆର ମୃତଦେହ ପଡ଼ିଲା ଏବଂ ୟାକୁ କିପରି ଭାବରେ ଯେତେବେଳେ ପରିବାର ଲୋକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରୁଛନ୍ତି କାହିଁକି ପୋଲିସ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ ଅପମୃତ୍ୟୁର ମୋଡ଼ ଦେବା ପାଇଁ ଚାହୁଁଛି ପ୍ରମିଳା ମଲ୍ଲିକ ଛତ୍ର ଛାୟା ତଳେ ରହିଛି ଆଉ ତା ଘରେ ତ ତାର ଅଫିସ ଆଉ ତା ଭଉଣୀ ହେଉଛି ଜିଲ୍ଲା ପରିଷଦର ମେମ୍ବର ଆଉ ସେଇଟା ପୋଲିସ ତଦନ୍ତ କରୁନାହିଁ ଆଉ ମୁଁ ଯଦି ଆଜି ଗୋଟେ ଗୋଟେ ମରଣ କରିଥାନ୍ତି ମୋତେ ଯେତେବେଳେ ନେଇସାରୁ ଜଣେ ଥାନାକୁ କିନ୍ତୁ ତାକୁ ନେଇପାରୁନାହାନ୍ତି ଯିଏ ଡାକିକି ନେଇଯାଇଥିଲା ତାର କିଛି କରୁନାହାନ୍ତି ତାକୁ ଛାଡ଼ି ଦେଇଛନ୍ତି କେତେ ଟଙ୍କା ଖାଇଛନ୍ତି ଥାନା ତା ମୁଁ କହିପାରୁନି ଭଲ କରି ଦେଖନ୍ତୁ ଏହି ସ୍ଥାନକୁ ରକ୍ତ ଛିଟା ମିଳିଥିବା ସ୍ଥାନକୁ ସାଇଣ୍ଟିଫିକ ଟିମ୍ ଚିହ୍ନଟ କରି ରଖିଛି ଯାହାକି ହତ୍ୟା ଆଡ଼କୁ ଇଙ୍ଗିତ କରୁଥିବା ସନ୍ଦେହ ସୃଷ୍ଟି ହୋଇଛି ହେଲେ ପୋଲିସ ଅପମୃତ୍ୟୁ ମାମଲା କରି ଚୁପ୍ ବସି ଯାଇଛି ଯାହାକୁ ନେଇ ବଢୁଛି ଜନ ଆକ୍ରୋଶ ଆଜି ଆମର ଆଲୋଚନା ହେଲା ଯେ ସେ ପରିବାର ଜଣେ ଦେଶ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସାଧାରଣ ଲୋକ ପରିବାର ନୁହେଁ ସିଏ ଜଣେ ସୈନ୍ୟବାହିନୀ ତା ବଡ଼ ଭାଇ ଅଛି ତାକୁ ସରକାରଙ୍କ ଦାୟିତ୍ୱ ସୁରକ୍ଷା ଦେବା ଦରକାର ଏବେ ଆମେ ଦେଖୁଛୁ ସିଏ ସୁରକ୍ଷିତ ମାନେ ଆମ ଅଞ୍ଚଳରେ ଆମେ ସମସ୍ତେ ଚାଷୀ ମୂଲିଆ ସାଧାରଣ ଗରିବ ଲୋକ ଅସୁରକ୍ଷିତ ତେଣୁ ଏ ହତ୍ୟାକାଣ୍ଡ ଯଦି ରହସ୍ୟ ନ ହେବ ଏଇଭଳି ଅକ୍ଷୟ ବହୁ ଅକ୍ଷୟ ଏଠି ମରିବେ କେହି ରକ୍ଷା କରିପାରିବେନି ତେଣୁ ଆମେ ଆଜି ପ୍ରାୟ 25-30 ଖଣ୍ଡ ଗାଁରେ ବିଭିନ୍ନ ବସିକି ନିଷ୍ପତ୍ତି ନେଲୁ ଦୃଢ଼ ନେଲୁ ଯେପର୍ଯ୍ୟନ୍ତ ଏ ହତ୍ୟାକାଣ୍ଡ ଉନ୍ମୋଚନ ନ ହୋଇଥିବ ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଚାଲିବ ଯେଉଁ ସ୍ତର ପର୍ଯ୍ୟନ୍ତ ଯିବା କଥା ଆମେ ଯିବୁ ମେଡିସିନ ଷ୍ଟୋରରେ 10 ବର୍ଷ ଅକ୍ଷୟ କାମ କରିଛି ଯେହେତୁ କାମ କରିଛି ମୁଁ ତାକୁ ନ୍ୟାୟ ଦେବାର ମୋର ଅସୁବିଧା କ'ଣ ମୁଁ ଆଗେ ଛିଡ଼ା ହେବି ଆଉ ତାକୁ ମୁଁ ନ୍ୟାୟ ଦେବି ସେ ଲୋକଟି ବର୍ତ୍ତମାନ ସାମ୍ନାକୁ ଆସି ନାହିଁ ଯେହେତୁ ଆସିନି ଲୋକମାନେ ଜନସାଧାରଣ ସମସ୍ତେ ଉତ୍ତେଜନା ଅଛନ୍ତି ଆଉ ସମସ୍ତେ ସନ୍ଦେହ କରୁଛନ୍ତି ଆଉ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବେ ଆଉ ଆନ୍ଦୋଳନ ମଧ୍ୟ ଜାରି ରଖିବେ ଅକ୍ଷୟକୁ ନ୍ୟାୟ ଦେବା ପାଇଁ ଆଉ ଆମେ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ ନ୍ୟାୟ ଦେବା ପାଇଁ ଆଉ ରାଜରାସ୍ତାକୁ ଓହ୍ଲାଇବୁ ବର୍ତ୍ତମାନ ପୋଲିସ ଷ୍ଟେସନ ଘେରାଉ କରିବୁ କାଳିଆ ମୃତ୍ୟୁ ହତ୍ୟା ନା ଅପମୃତ୍ୟୁ ସନ୍ଦେହ କ୍ଷୀରରେ ମଙ୍ଗଳପୁର ପୋଲିସ କାହିଁକି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଛି କାହିଁକି ଆଗକୁ ବଢୁନି କାଳିଆ ମୃତ୍ୟୁର ତଦନ୍ତ ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍